যোগী যেবে হেলা ভোগী, সাধু যেবে হেলা রাগী, রাজা যেবে ଖାଏ ମାଗି, ସଂସାରୀ ହେଲେ ବୈରାଗୀ। ଜାଣିଥା ଭାଇ, ଧର୍ମ ବୋଲି କିଛି ସଂସାରେ ନାହିଁ। ବ୍ରହ୍ମାଙ୍କ ସୃଷ୍ଟିରେ ସଂସାରର ସର୍ଜନା ବଡ଼ ବୈଚିତ୍ର୍ୟମୟ। କର୍ମ, ଜାତି, ବଂଶ, ବୃତ୍ତି, ସ୍ଥିତି, ଗୁଣ, ଚରିତ୍ର, ଦକ୍ଷତା ସହିତ ପଦପଦବୀର ସ୍ଥାନ ପ୍ରାପ୍ତ ହୋଇଥାଏ। କିନ୍ତୁ ଯୋଗୀ, ସାଧୁ, ସନ୍ନ୍ୟାସୀ, ସନ୍ଥ, ସର୍ଜନ ଏମାନେ ସଂସାର ବୈରାଗୀ। ଭୋଗ ବିଳାସ ମାୟା ବନ୍ଧନର ବହୁତ ଦୂରରେ। ଯେବେ ସେମାନେ ଭୋଗ ବିଳାସ ସୁଖ ସମ୍ଭୋଗକୁ ଆପଣେଇ ନେବେ, ଶାନ୍ତ ସରଳ କମନୀୟ ମିଷ୍ଟଭାଷୀ ପରିବର୍ତ୍ତେ କ୍ରୋଧୀ ହେବେ। ଯିଏ ପ୍ରଜାଙ୍କ ସୁଖ ସମୃଦ୍ଧି ପାଇଁ ରାଜା ବୋଲାଏ, ସିଏ ଯଦି ପ୍ରଜାଙ୍କ ସୁଖ ଭୋଗରେ ଭାଗ ବସାଇବେ, ବ୍ରହ୍ମାଙ୍କ ମାନସ ପ୍ରସ୍ତୁତ ସୃଷ୍ଟିର ସୁନ୍ଦର ପରିକଳ୍ପନା ବିକୃତ ହୋଇଯିବ। ଏ ସୃଷ୍ଟିର ନୀତି ନିୟମ ଧର୍ମ ଦର୍ଶନ ସୃଷ୍ଟି ସ୍ଥିତିର ବିଲୟ ଆରମ୍ଭ ହେବ। ତେଣୁ ଏପରି ପ୍ରକୃତି ପ୍ରବୃତ୍ତି ଆପଣେଇ ନେଇଥିବା ଚରିତ୍ରମାନଙ୍କୁ ଧର୍ମଛଡ଼ା ବୋଲି କୁହାଯାଏ। ଏହାକୁ ଭଲ ଭାବରେ ଜାଣି ରଖିବା ବୁଦ୍ଧିମାନର କାର୍ଯ୍ୟ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ସମ୍ଭାର ନେଇ ଆପଣମାନଙ୍କ ନିକଟକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆସିବି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।